ଯାତ୍ରା ଧଉଳି ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ 2025 ମସିହା ସୋମବାର। ଆଜିର ମଞ୍ଚସ୍ଥ ନାଟକ ସାଇଲେଣ୍ଟ କିଲର। ସ୍ଥାନ ବେଗୁନିଆ ଖୋର୍ଦ୍ଧା। ଅପେରା ଶ୍ରୀମନ୍ଦିରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହୋଇ ଦାସ ଜଗନ୍ନାଥ। ସ୍ଥାନ ଠାକୁରମୁଣ୍ଡା ମୟୂରଭଞ୍ଜ। ଯାତ୍ରା ରାଜନନ୍ଦିନୀର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ବିଚାର କେବେ ଦେଖିନି। ସ୍ଥାନ ଟାଟା ମାଇନ୍ସ ଯାଜପୁର। ଯାତ୍ରା କୋଣାର୍କ ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ସ୍ଥାନ ରାମଚନ୍ଦ୍ରପୁର କେନ୍ଦୁଝର। ଅପେରା ସୂର୍ଯ୍ୟ ମନ୍ଦିରର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପ୍ରିୟା ପ୍ରୀତି ପ୍ରିୟତମା। ସ୍ଥାନ ବଳମ ଦେବଗଡ଼। ଯାତ୍ରା ଶିବାନୀ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମେମ୍ ସାହେବ। ସ୍ଥାନ ପଦ୍ମପୁର ଆନନ୍ଦପୁର କେନ୍ଦୁଝର। ଯାତ୍ରା ଦୁର୍ଗା ମନ୍ଦିରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅପରେସନ ସିନ୍ଦୁର। ସ୍ଥାନ ଶୁଳିଆପଦା ମୟୂରଭଞ୍ଜ। ଯାତ୍ରା ନାଟ୍ୟ ମଣ୍ଡପର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେବଦାସୀ ଜୀବ ନାଟ୍ୟ ମଣ୍ଡପ। ସ୍ଥାନ ପ୍ରତାପପୁର ବଡ଼ସାହି ମୟୂରଭଞ୍ଜ। ଯାତ୍ରା ପାର୍ବତୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭଗବାନ ମତେ ମରଣ ହେଉ। ସ୍ଥାନ ପ୍ରତାପପୁର ବଡ଼ସାହି ମୟୂରଭଞ୍ଜ। ଯାତ୍ରା ଇନ୍ଦ୍ରଭୁବନର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସକଳ ତୀର୍ଥ ତଚରଣେ। ସ୍ଥାନ ପ୍ରୀତିପୁର ବିଞ୍ଛାରପୁର ଯାଜପୁର ରୋଡ। ଯାତ୍ରା ସିଂହବାହିନୀର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏଥୁଅନ୍ତେ କଳିଯୁଗ ଶେଷ। ସ୍ଥାନ କମାରିଆ ମା ତାରିଣୀ ଯାତ୍ରା ପଡ଼ିଆ ସିନ୍ଦଳ ଭଦ୍ରକ। ଯାତ୍ରା ତାରିଣୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରା ନିବାସ। ସ୍ଥାନ ଖୁଣ୍ଟା ଉଦଳା ମୟୂରଭଞ୍ଜ। ଯାତ୍ରାଶ୍ରୀ ବିଶ୍ୱ ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଦନାମ ଗଳିର ବାସା। ସ୍ଥାନ ନୂଆପାଢ଼ୀ ମିତ୍ରପୁର ବାଲେଶ୍ୱର। ଯାତ୍ରା ରଙ୍ଗମହଲର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦରିଆ କୂଳର ଦରଦୀ ବନ୍ଧୁ। ସ୍ଥାନ ଭଞ୍ଜକିଆ ମୟୂରଭଞ୍ଜ। ଯାତ୍ରା ତୁଳସୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏଇ ବୋଧେ ଶେଷ ଦେଖା। ସ୍ଥାନ ହାସିମପୁର ରଜପଡ଼ିଆ ବାଲିଆପାଳ ବାଲେଶ୍ୱର। ଯାତ୍ରା ସ୍ୱପ୍ନମହଲର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ସ୍ଥାନ ଗୋଳାବନ୍ଧ ଖେଳପଡ଼ିଆ ଅନୁଗୋଳ। ଯାତ୍ରା ଗ୍ରାଣ୍ଡ ମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାହ୍ନାରେ ତୋବାଟ ରହିଛି ଚାହିଁ। ସ୍ଥାନ ବାସିପିଠା ବାରିପଦା ମୟୂରଭଞ୍ଜ। ଅପେରା ରାଜ ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି ପଲକରେ ଖୋଜୁଛି ତତେ। ସ୍ଥାନ ନିହାଲ ପ୍ରସାଦ ଢେଙ୍କାନାଳ। ଯାତ୍ରା ଓଙ୍କାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମଣିଷ ସମୟର ଦାସ। ସ୍ଥାନ ପେଟୁପାଲି ସୁହେଲା ବରଗଡ଼। ଯାତ୍ରା କଳିଙ୍ଗ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହସରେ ତମେ ନା ଲୁହରେ ତମେ। ସ୍ଥାନ କଣ୍ଟାପଡ଼ା ରାଜକନିକା କେନ୍ଦ୍ରାପଡ଼ା। ଅପେରା ଅଷ୍ଟଶମ୍ଭୁର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କନକ ବେଦୀରେ ସୀତା। ସ୍ଥାନ କନିକା ହେମଗିରି ସମ୍ବଲପୁର। ଯାତ୍ରା ଯାଜ୍ଞସିନୀର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗ୍ୟାଙ୍ଗଷ୍ଟାର। ସ୍ଥାନ ମା ଦୁର୍ଗା କ୍ଲବ ଅସ୍ତରଙ୍ଗ ପୁରୀ। ଯାତ୍ରା ସ୍ୱର୍ଣ୍ଣମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଡ଼ ଲୋକ ଛୋଟ ଲୋକ। ସ୍ଥାନ କୁନିନ୍ଦା ଭୁବନ ଢେଙ୍କାନାଳ। ଅପେରା ଅଶୋକ ସମ୍ରାଟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି କାନ୍ଦୁନି ମୋ ଆତ୍ମା କାନ୍ଦୁଛି। ସ୍ଥାନ ବରୀ କୁଆଖିଆ ଯାଜପୁର। ଅପେରା ପ୍ରମୋଦିନର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମା ଦେଇଥିଲା କଜଳ ଗାର। ସ୍ଥାନ ବିଶିପାଲି। ଦର୍ଶକ ବନ୍ଧୁ ବିଶେଷ ଘୋଷଣା ଯେକୌଣସି କାରଣ ପାଇଁ ନାଟକ ପରିବର୍ତ୍ତନ ହୋଇପାରେ ଏବଂ ନାଟକ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ ଆମେ ଖୁବ୍ ଶୀଘ୍ର କମେଣ୍ଟ ବକ୍ସରେ ଜଣାଇଦେବୁ।